କୌଣସି ଫିଲ୍ମ କାହାଣୀ ନୁହଁ ଆଜ୍ଞା, ଇଏ ଭରତପୁର ଥାନାରେ ଘଟିଥିବା ଘଟଣା। ତାଙ୍କ ହାତକୁ ଜ୍ୟାକେଟ୍ରେ ବାନ୍ଧି ଦିଆଗଲା, ତାଙ୍କୁ ଗୋଟେ ରୁମ୍ରେ ପୁରେଇ ଦିଆଗଲା, ଦୁଇ ପୁରୁଷ ତାଙ୍କୁ ତଳେ ପକାଇକି ଗୋଇଠା ମାରିଲେ, ତାଙ୍କ ଛାତିକୁ ଗୋଇଠା ମାରିଲେ। ଖାଲି ସେତିକି ନୁହଁ, ଜଣେ ଆଇଏ ତାଙ୍କ ପୁଲିସ ବାବୁ ଆସିକି ତାଙ୍କ ସହିତ ଅଶ୍ଳୀଳ ଆଚରଣ କଲେ, ତାଙ୍କୁ ଯୌନ ନିର୍ଯାତନା ଦେଲେ ଏବଂ ସାଂଘାତିକ ଅଭିଯୋଗ ଯାହା ତାଙ୍କ ବାଇଟ୍ ଶୁଣିଲେ ଛାତି ଥରି ଉଠିବ। ଏବେ ଆସିବା ପ୍ରସଙ୍ଗକୁ, ଯେ ଇଏ ଦୀନକୃଷ୍ଣ ମିଶ୍ର ଯିଏ ସସ୍ପେଣ୍ଡ ହୋଇଛନ୍ତି ତାଙ୍କୁ ଜେଲ୍ରେ ପୁରାଯାଉ, ଏ କଥା ଯୁବତୀଙ୍କ ବାପା ଡିମାଣ୍ଡ କରୁଛନ୍ତି। ପ୍ରକୃତରେ ଏ ଦୀନକୃଷ୍ଣ, ଇଏ ଦୀନକୃଷ୍ଣ ବାବୁ କିଏ, କିଏ ତାଙ୍କ ଗଡ଼ଫାଦର, ଇଏ ଗୋଟେ ପ୍ରସଙ୍ଗ। ଏବଂ ଦ୍ୱିତୀୟ ପ୍ରସଙ୍ଗ ହେଉଛି, ମଡ଼େଲ ଥାନାରେ କାହିଁକି ନଥିଲା CCTV। ପ୍ରଥମ ପ୍ରସଙ୍ଗ, ଦୀନକୃଷ୍ଣ ମିଶ୍ରଙ୍କ ପାଖକୁ ଯିବା। ଦୟାକରି ଟିକେ ଭିଜୁଆଲ ଚଲାନ୍ତୁ ୱିଣ୍ଡୋରେ, ଯେଉଁ ଭିଜୁଆଲରେ ଦୀନକୃଷ୍ଣ ବାବୁ ଲାଞ୍ଚ ନେଉଥିବାର ଭିଡ଼ିଓ ଭାଇରାଲ ହେଉଛି। ଯେତେବେଳେ 2022 ମସିହାରେ ସେ କ୍ୟାଣ୍ଟନମେଣ୍ଟ ଥାନାରେ, କଟକର କ୍ୟାଣ୍ଟନମେଣ୍ଟ ଥାନାରେ ସେ IIC ଥିଲେ, ସେତେବେଳେ ବାଲିଯାତ୍ରାରେ ଷ୍ଟାଣ୍ଡ ନିଲାମି ନେଇକି ସେ ପଇସା ମାଗୁଥିଲେ, ଧମକାଉଥିଲେ, ପଇସା ନଦେଲେ ଜେଲ୍ରେ ପୁରେଇ ଦେବି ଏବଂ ମାଡ଼ ମାରିବି। ଇଏ ସେଇ ଦୀନକୃଷ୍ଣ ମିଶ୍ର। ଏବେ ପ୍ରଶ୍ନ ଆଣନ୍ତୁ, ପ୍ରଶ୍ନ ଏଇଆ ଯେ ଇଏ ଦୀନକୃଷ୍ଣ ବାବୁ କେବେ ବନ୍ଧା ହେବେ, ଯେଉଁଭଳି କାଣ୍ଡ ଘଟେଇଛନ୍ତି ତାର ତଦନ୍ତ ହେଇକି କେବେ ତାଙ୍କୁ ବନ୍ଧାଯିବ, କାହା ସୁରକ୍ଷାରେ ଏ ନିଲମ୍ବିତ ବାବୁ ଥିଲେ, ଇଏ ବାବୁ ଦୀନକୃଷ୍ଣ ମିଶ୍ର କାହା ସୁରକ୍ଷାରେ ଥିଲେ, BJDର ବ୍ଲୁ ୱାର୍ଡ ବୟ ଥିଲେ କି, ଗେହ୍ଲା ପୁଅ ଥିଲେ କି। ସେଇଥିପାଇଁ ଯେତେବେଳେ ତାଙ୍କ ଭିଡ଼ିଓ ଭାଇରାଲ ହେଲା, ତାଙ୍କ ଏଗେନ୍ଷ୍ଟ ଆକ୍ସନ ହେଲାନି, ଓଲଟା ଭୁବନେଶ୍ୱରକୁ ବଦଳି କରିକି ଅଣାଗଲା। ଏବଂ କାହା ସୁପାରିଶରେ, କାହା ଇସାରାରେ ତାଙ୍କୁ ଭରତପୁର ଥାନାକୁ, ମଡ଼େଲ ଥାନାକୁ ଅଣାଯାଇଥିଲା? ଇଏ BJD ସରକାରର ବ୍ଲୁ ୱାର୍ଡ ବୟ ଥିଲେ କି, ଇଏ ନବୀନ ସରକାରଙ୍କର ବ୍ଲୁ ୱାର୍ଡ ବୟ ଥିଲେ କି, ଏବଂ ତୃତୀୟ ମହଲାରୁ କଣ୍ଟ୍ରୋଲ କରୁଥିବା ପୁଲିସ ବାବୁଙ୍କର, IPS ବାବୁଙ୍କର ଇଏ ଗେହ୍ଲା ପୁଅ ଥିଲେ କି ଦୀନକୃଷ୍ଣ ମିଶ୍ର, ଯାହାଙ୍କ ନାଁରେ ଭରତପୁର ଥାନାରେ ଯୁବତୀ ଯୌନ ନିର୍ଯାତନାର ସାଂଘାତିକ ଅଭିଯୋଗ ଆଣିଛନ୍ତି? ଏବଂ ଯେଉଁ କଥା ଆସୁଛି ଯେ କେଉଁ ଆଧାରରେ DCP ପ୍ରତୀକ ସିଂ କହିଲେ ଯେ ସେ ଝିଅ ଠିକ ଅବସ୍ଥାରେ ନଥିଲେ, କାମୁଡ଼ି ଦେଲେ, ମାଡ଼ ମାରିଲେ, DCP ଏବଂ CP ଠିକ୍ସେ ତଦନ୍ତ କରିଥିଲେ, ଯାଇକି ପଚରାଉଚରା କରିଥିଲେ, ଏକ ପାଖିଆ ନିଷ୍ପତ୍ତି ଶୁଣେଇକି ଗଣମାଧ୍ୟମରେ ବାଇଟ୍ ଦେଇକି ଚାପିବା ପଛର ରହସ୍ୟ କ'ଣ, ଘଟଣାକୁ ଚାପି ଦେବା ପାଇଁ କାହିଁକି ଉଦ୍ୟମ ହେଉଥିଲା? ଏବେ ବି ସେ ପାୱାରଫୁଲ ଲୋକଙ୍କର ଅକ୍ତିଆର ଅଛି କି, ଅଧିକାର ଅଛି କି, ଏବଂ ସେ ବଳରେ ସେ ବଳିଆନ ହେଉଥିଲେ କି? କାହିଁକି ତାଙ୍କ ଏଗେନ୍ଷ୍ଟ ଆକ୍ସନ ହେଲା ନାହିଁ, କାହିଁକି ତାଙ୍କୁ ଭରତପୁର ମଡ଼େଲ ଥାନାକୁ ଟ୍ରାନ୍ସଫର କରାଗଲା, ଏ ସବୁ ପଛରେ କିଏ ଅଛନ୍ତି, ସିଏ ହେଉଛି ବଡ଼ ପ୍ରଶ୍ନ। ଏବଂ ସେ ପ୍ରଶ୍ନର ଉତ୍ତର କିଏ ଦେବ, ଯେ ପୂର୍ବତନ ସରକାର ଦେବାର ଆବଶ୍ୟକତା ଅଛି। ଆଜି ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡିମାଣ୍ଡ କରିଛନ୍ତି ବିଚାର ବିଭାଗୀୟ ତଦନ୍ତ ହେଉ, ନିହାତି ଏଠି ଯିଏ ପୀଡ଼ିତା ତାଙ୍କୁ ନ୍ୟାୟ ମିଳୁ, ସେ ବିଚାର ବିଭାଗୀୟ ତଦନ୍ତ ହେଉ, କ୍ରାଇମବ୍ରାଞ୍ଚ ତଦନ୍ତ ହେଉ, CBI ତଦନ୍ତ ହେଉ, ଯେଉଁମାନେ ଏଭଳି କାଣ୍ଡ ଘଟେଇଛନ୍ତି ସେମାନେ ଜେଲ୍ ଯାଆନ୍ତୁ, ଦଣ୍ଡ ହେଉ। କିନ୍ତୁ ନବୀନ ବାବୁ, ଯେଉଁ ବିରୋଧୀ ଦଳ ନେତା, ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି, କିନ୍ତୁ ନବୀନ ବାବୁ ବି ଏ ପ୍ରଶ୍ନର ଉତ୍ତର ଦେବାର ଆବଶ୍ୟକତା ଅଛି, ଯେ ଯେତେବେଳେ ମାର୍ଚ୍ଚ ମାସରେ, ଏଇ ବର୍ଷ ମାର୍ଚ୍ଚ ମାସରେ ଭରତପୁର ଥାନାକୁ ମଡ଼େଲ ଥାନା ଭାବେ ଉଦ୍ଘାଟନ କରିଥିଲେ ଖୋଦ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗୃହ ବିଭାଗ ତାଙ୍କ ହାତରେ ଥିଲା, ଏବଂ ନିଜେ କମିଶନର ସଞ୍ଜୀବ ପଣ୍ଡା କହିଲେ 4.5 କୋଟି ଟଙ୍କାର ଖର୍ଚ୍ଚରେ ସବୁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଏ ଭରତପୁର ମଡ଼େଲ ଥାନାରେ CCTV ନଥିଲା, ଯେଉଁଟା ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ର ଖୋଲାଖୋଲି ଉଲ୍ଲଂଘନ। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ସବୁ ଥାନାରେ CCTV ରହିବ, ତାହେଲେ CCTV କାହିଁକି ନଥିଲା, ତାହେଲେ CCTV କାହିଁକି ନଥିଲା ମଡ଼େଲ ଥାନା, ଭରତପୁର ମଡ଼େଲ ଥାନାରେ? 6 ମାସ ଭିତରେ CCTV ଖରାପ ହେଇଗଲା ନା ବିଲକୁଲ ଲାଗିନଥିଲା? ମୋର ଟେଣ୍ଡର ଆହ୍ୱାନ କରାଯାଇଥିଲା ଅକାକ ପକ୍ଷରୁ 2021 ମସିହାରେ ସବୁ ଥାନାରେ CCTV ଲଗାଯିବା ପାଇଁ, କାହିଁକି CCTV ଲାଗିଲାନି? ଏବଂ CP DCP ଯାଞ୍ଚ କରୁଥିଲେ କି କେଉଁ ଥାନାରେ CCTV ଲାଗିଛି ନ ଲାଗିଛି? ଏବଂ ଯଦି କରିନାହାନ୍ତି ତାହେଲେ ଉତ୍ତରଦାୟୀ କିଏ? ଏବଂ ବିଚାର ବିଭାଗୀୟ ତଦନ୍ତ ହେଉ କିମ୍ବା ଯେକୌଣସି ତଦନ୍ତ ହେଉ, ଦୋଷୀ ଯିଏ ସେ ଦଣ୍ଡ ପାହୁ, ଦୀନକୃଷ୍ଣ ମିଶ୍ର ଜେଲ୍କୁ ଯାଆନ୍ତୁ ଯଦି ସେ ଏଭଳି କାଣ୍ଡ ଘଟେଇଛନ୍ତି ଯେଉଁ ସାଂଘାତିକ ଅଭିଯୋଗ ଆଣୁଛନ୍ତି ଯୁବତୀ। କିନ୍ତୁ ଘଣ୍ଟ ଘୋଡ଼ା ଅଭିଯାନ ଥିଲା, ଏହି କ୍ଷେତ୍ରରେ କ୍ରାଇମବ୍ରାଞ୍ଚ 5 ଜଣଙ୍କୁ ସସ୍ପେଣ୍ଡ କଲା, ଆହୁରି 2 ଜଣଙ୍କ ନାଁ ଆସୁଛି, ସେମାନେ ବି ତଦନ୍ତ ପରିସରକୁ ଆସନ୍ତୁ। ଅପରାଧିକ ମାମଲା ରୁଜୁ ହୋଇକି
क्रिमिनाल अफेन्स होदंत चली कि तदंत निरपेक्ष होने कांड घटाई से मैंने जेल को जातु किंतु मॉडल थाना रे सीसीटीवी नथिला ये बड़ प्रश्न तामने अन्य थाना रे ग्रामांचल थाना रे हो जे कोन स्थान रे हो साधारण लोकों सहित पुलिस किभली व्यवहार करूथबो ये मो पुलिस रो एग्जांपल ये मो पुलिस एमिती व्यवहार करे आपण भाबी नियंतु जने मेजर आ तांको बांधमिक सहित जदि एभली व्यवहार होची ताले साधारण लोकों सहित कोन व्यवहार होथबो दीटा प्रसंग थिला जे किए गॉडफादर ये दिनकृष्ण मिश्रंकर जे तांकु सुरक्षा दउथिले एवं ट्रांसफर करके आनीथिले एक्शन न नेकी तांकु प्रमोशन दिया जाय ठीक अणा जाइथिला द्वितीय रे काहे कि सीसीटीवी नथिला भरतपुर मॉडल थाना। जदि आपणको आम वीडियोटी भल लगिला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।